ଓଡ଼ିଶାରା ସରକାର ବିରୋଧରେ ବିଜେପି କରିବ ଜନଜାଗରଣ। ମହାଙ୍ଗା ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କୁ ମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପାରଗ ସ୍ଥାଣୁ ସମ୍ବେଦନହୀନ ସରକାର ବିରୋଧରେ ଦେଲେ ରଣହୁଙ୍କାର। ଏଠିକାର ସରକାର ଏକ ଅପାରଗ ସ୍ଥାଣୁ ସମ୍ବେଦନହୀନ ସରକାର। ଦୃଢ ରାଜନୈତିକ ସଂଗଠନ ସୃଷ୍ଟି ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଡବଲ ମର୍ଡର ପ୍ରସଙ୍ଗ ଉଠାଇ ସରକାରଙ୍କୁ କଲେ ଟାର୍ଗେଟ। କୁଳମଣି ବରାଳଙ୍କ ବଳିଦାନ ବ୍ୟର୍ଥ ଜୀବନ। ମହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ, ଦଳୀୟ ବୈଠକ, ପଦଯାତ୍ରା, ଆଉ ତା ଭିତରେ କର୍ମୀଙ୍କୁ ଦେଲେ 23 ସାରା ସରକାର ବିରୋଧରେ ଜନଜାଗରଣର ଆହ୍ୱାନ। ଧର୍ମେନ୍ଦ୍ର ଉଠାଇଛନ୍ତି 5 ପ୍ରସଙ୍ଗ। ପ୍ରସଙ୍ଗ 1, ଅପାରଗ ସ୍ଥାଣୁ ସମ୍ବେଦନହୀନ ସରକାର। 22 ବର୍ଷର ରାଜ୍ୟ ସରକାରଙ୍କୁ ଅପାରଗ ସ୍ଥାଣୁ ସମ୍ବେଦନହୀନ କହି ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି 2023ରେ ସରକାର ବିରୋଧରେ ଜନଜାଗରଣ କରିବ। ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଧର୍ମେନ୍ଦ୍ର ଦେଲେ ଆହ୍ୱାନ। ପ୍ରସଙ୍ଗ 2, ଦୁର୍ନୀତିରେ ଆକଣ୍ଠ ବୁଡ଼ିଥିବା ସରକାର। ରାଜ୍ୟରେ ପିସି ମଷ୍ଟ ଷ୍ଟପ୍ର ଉଡ଼ିଛି ଧଜିଆ। କିଛି ବାବୁଙ୍କୁ ଭିଜିଲାନ୍ସ ଧରୁଛି ବଡ଼ ବଡ଼ିଆଙ୍କୁ ଲୁଚାଇବା ପାଇଁ। ସମୀର ଠାକୁର, କାର୍ତ୍ତିକେଶ୍ୱର ରାଉଳ, ଆଶିଷ କୁମାର ଦାସ, ସୁକାନ୍ତ ଜେନା, ଗୟା ସାମନ୍ତରାୟ, ରେଡ୍ ବେଳେ ନଗଦ କୋଟିଏରୁ ଅଧିକ କ୍ୟାସ୍ ଜବତ ହେଲା। ଛୋଟ ମାଛଙ୍କୁ ଧରିଲେ ବଡ଼ ମାଛଙ୍କୁ ଦେଲେ ସୁରକ୍ଷା। ପ୍ରସଙ୍ଗ 3, ମହିଳା ଅତ୍ୟାଚାରୀ ସରକାର। ରାଜ୍ୟରେ ମହିଳା ହିଂସା ରେକର୍ଡ ଭାଙ୍ଗୁଛି। ବିଧାନସଭା ଉତ୍ତର କହୁଛି ଦୁଷ୍କର୍ମ ସଂଖ୍ୟା ବଢି ବଢି ଚାଲିଛି। ଅଭିଯୋଗ ହେଉଛି ସରକାର ଚଳାଉଛନ୍ତି ସାକ୍ଷୀ ସଫା ଅଭିଯାନ। ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ଆସୁଛି। ସାକ୍ଷୀଙ୍କ ଉପରେ ଚାପ ପକାଇ ରାସ୍ତାରୁ ହଟାଇ ରଫା ଦଫାର ହେଉଛି ଉଦ୍ୟମ। ବିଜେପି କରିଛି ମହିଳା ହିଂସାକୁ ପ୍ରମୁଖ ପ୍ରସଙ୍ଗ। ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ସମ୍ପର୍କ କାହା ସହିତ? ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ। ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ, କୋଉ ମନ୍ତ୍ରୀ କଥା କହୁଛନ୍ତି ଆପଣ? ଗୃହମନ୍ତ୍ରୀ। ପ୍ରସଙ୍ଗ 4, ଆୟୁଷ୍ମାନ ଯୋଜନା, ମୋଦିଙ୍କୁ ଇର୍ଷା। ରାଜ୍ୟରେ ନାହିଁ ନିଯୁକ୍ତି, ପ୍ରାୟୋଜିତ ରିପୋର୍ଟ ଦେଖାଇ ମିଛ ପ୍ରଚାର କରୁଛି ବିଜେଡି ସରକାର। ସେପଟେ ଯୁବକ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ, ସେମାନଙ୍କ ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଦେଉନାହିଁ ରାଜ୍ୟ ସରକାର। ଏହା ପଛରେ କେବଳ ମୋଦିଙ୍କୁ ଇର୍ଷା, ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ରସଙ୍ଗ 5, କେନ୍ଦ୍ର ଯୋଜନା ହାଇଜାକ୍ ଉଦ୍ୟମ। କେନ୍ଦ୍ର ଯୋଜନାକୁ ହାଇଜାକ୍ କରି ନିଜେ ବାହାବା ନେବାର ବଡ଼ ଷଡ଼ଯନ୍ତ୍ରରେ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଘୋଷଣା କଲେ ମୋଦି। ଲାଭବାନ ହେବେ 3,25,00,000 ହିତାଧିକାରୀ। ରାଜ୍ୟ ସରକାର ମାତ୍ର 9,00,000 ଲୋକଙ୍କୁ ଚାଉଳ ଦେଇ ବାହାବା ନେବା ପାଇଁ କରୁଛନ୍ତି ଉଦ୍ୟମ। ସେଭଳି ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ିଲା ଉଡ଼ାଣ ଯୋଜନାରେ। ସବୁ କେନ୍ଦ୍ର କଲେ, ହେଲେ ବିଜ୍ଞାପନ ଛାପିଲେ କେବଳ ମୁଖ୍ୟମନ୍ତ୍ରୀଙ୍କର। ଏସବୁ ପ୍ରସଙ୍ଗ ନେଇ ସରକାରକୁ ଘେରିଛନ୍ତି ଧର୍ମେନ୍ଦ୍ର। ଏଠିକାର ସରକାର ଏକ ଅପାରଗ ସ୍ଥାଣୁ ସମ୍ବେଦନହୀନ ସରକାର, ଦୁର୍ନୀତିରେ ଆକଣ୍ଠ ବୁଡ଼ିଥିବା, ବିଶେଷ କରିକି ମହିଳା ଅତ୍ୟାଚାରୀ ସରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ପ୍ରତିହତ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଆୟୁଷ୍ମାନ ଭାରତ ଭଳିଆ ଭଲ ଯୋଜନାରୁ ଓଡ଼ିଶା ସରକାର କେବଳ ମୋଦିଙ୍କୁ ଇର୍ଷା କରିକି ଏ କାର୍ଡକୁ ଏ ରାଜ୍ୟରେ ଲଗେଇ ଦେଉନାହାନ୍ତି। ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ୟା ପାଇଁ ଏକ ଦୃଢ ରାଜନୈତିକ ସଂଗଠନ ତିଆରି କରିବା, ଏଇଟା ହିଁ ଆମର ଲକ୍ଷ୍ୟ। ସେହିଭଳି ମହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି କୁଳମଣି ବରାଳଙ୍କ ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ବିଧାୟକ କରାଇଲେ। କୁଳମଣିଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଧାୟକଙ୍କ ନାଁକୁ ଚାର୍ଜସିଟ୍ରେ ନ ଆସୁ, ଦୁଃସାହସ କଲେ, କୋର୍ଟ ଅର୍ଡର ଦେଲେ ଚାର୍ଜସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ।
रविवार महांगा विधानसभा निर्वाचन मंडली रे विभिन्न दलय कार्यक्रम रे जोग देथिले केंद्र मंत्री धर्मेंद्र प्रधान निश्चिंत कोइली रे मंडल बैठक करबा सह पदयात्रा करथिले धर्मेंद्र सेठले केंद्र मंत्री को विपुल स्वागत संबर्धना देथिले बीजेपी नेता कर्मी आउ साधारण जनता निश्चिंत कोइली रु कैमरा पर्सन गौतम प्रशांत सह इमरान खान और दिव्यज्योति महांती रिपोर्ट अर्गस न्यूज़।